ପକ୍ଷୀପୁର ଜଙ୍ଗଲରେ କାଳିକାଉ ତାର ପୁଅ ଜଗୁ ସହ ରହୁଥାଏ। ଜଗୁ କାଉ ବହୁତ ଦୁଷ୍ଟ ଥିଲା। ସେ ସବୁବେଳେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କୁ ହଇରାଣ କରୁଥିଲା। ଦିନକର ଘଟଣା। ଓହୋ, ଆଜି ଭାରି ଅଳସୁଆ ଅଳସୁଆ ଲାଗୁଛି, ଯାଉଛି ଟିକେ ବାହାରେ ବୁଲି ଆସେ। ଏହା ପରେ ଜଗୁ ବାହାରକୁ ବୁଲିବାକୁ ଗଲା। ସେ ଯାଇ ଗୋଟିଏ ସେଓ ଗଛ ଉପରେ ବସିଲା। ଆରେ ବାଃ, ସେଓ ଗୁଡାକ ତ ଭଲ ଭାବେ ପାଚି ଯାଇଛି, ଯାଉଛି ମନ ଭରି ଖାଇବି। ସେ ସେଓ ଖାଇବାକୁ ଲାଗିଲା। ହଠାତ୍ ତାର ନଜର ତଳେ ଶୋଇଥିବା ବିଲୁଆ ଉପରେ ପଡ଼ିଲା। ଆରେ, ଏ ମଡ଼ ଖାଉଥିବା ବିଲୁଆ କ'ଣ ତଳେ ଶୋଇଛି? ଛି ଛି, ଏକୁ ପାନେ ଦେବାକୁ ପଡ଼ିବ। କାଉ ବିଲୁଆ ଉପରକୁ ଗୋଟିଏ ସେଓ ଫୋପାଡ଼ିଲା। ଇରେ ବାପାରେ, ସେଓଟା କ'ଣ ଜୋରରେ ଆସି ମାଡ଼ ହେଲା। ହଉ ହଉ, ସେଓଟାକୁ ମୁଁ ଘରକୁ ନେଇଯିବି। ଓ, ଗୋଟିଏ ସେଓରେ ତାର ମନ ଭରିନି, ହଉ ରହ। ଜଗୁ ଆଉ ଗୋଟିଏ ସେଓ ବିଲୁଆ ଉପରକୁ ଫୋପାଡ଼ିଲା। ସେଓଟି ବିଲୁଆ ଦେହରେ ଜୋରରେ ବାଜିଲା। ଆରେ ବାପାରେ, ସେଓଟା କେତେ ଜୋରରେ ପଡ଼ିଲା। ଭଲ ପଡ଼ୁ, ଏକୁ ବି ମୁଁ ଘରକୁ ନେବି। ଏମିତି କହି ବିଲୁଆ ଶୋଇପଡ଼ିଲା। ଏହାପରେ ଜଗୁ ଲଗାତର ତା ଉପରକୁ ସେଓ ଫୋପାଡ଼ିଲା। ବିଲୁଆ ବିରକ୍ତ ହୋଇଗଲା। ହାକ୍ ତେରିକା, ଆଉ ଏ ଗଛ ତଳେ ଶୋଇ ହବନି, ଯାଉଛି ଘରକୁ ଚାଲିଯିବି। ବିଲୁଆ ଯିବାର ଦେଖି ଜଗୁ ଜୋର ଜୋରରେ ହସିଲା। ବିଲୁଆ ଗଛ ଉପରକୁ ଚାହିଁଲା। ଓ, ଇଏ ତାହେଲେ ମୋ ଉପରକୁ ସେଓ ଫୋପାଡ଼ୁଥିଲା। ଏ ଜଗୁ, ତୁ ତାହେଲେ ମୋ ଉପରକୁ ସେଓ ଫୋପାଡ଼ୁଥିଲୁ, ତୋର ତ ଭାରି ସାହସ। ହଁ ହଁ, ସେଓ ଫୋପାଡ଼ିଲେ ତ କ'ଣ ହେଲା ସେଇଠୁ? ତୋର ତ କମ୍ ସାହସ ନୁହେଁ, ଏଡ଼ିକି ଟିକେ ଚଢ଼େଇ ହବନି, ଫୁଟାଣି ଭାରି ଜୋରରେ। ରହ, କେବେ ଧରା ପଡ଼େ, ଯଦି ଖାଇ ନ ଦେଇଛି ମତେ କହିବୁ। ମଢ଼ଖିଆ ବିଲୁଆ, ତୁ ମତେ ଖାଇବୁ? ଖାଇଲୁ ଖାଇଲୁ। ହଠାତ୍ ସେହି ସମୟରେ ଭାରି ଜୋରରେ ପବନ ବହିଲା ଏବଂ ଜଗୁ ତଳେ ପଡ଼ିଗଲା। କ'ଣ, ଏବେ କୁଆଡ଼େ ଯିବୁ? ଜଗୁ ଭୟରେ ଥର ଥର ହେଲା। ସଙ୍ଗେ ସଙ୍ଗେ ତାର ନଜର ପଛରୁ ଆସୁଥିବା ସିଂହ ଉପରେ ପଡ଼ିଲା। ଏ, ତୁ ମୋର କ'ଣ କରିବୁ? ଦେଖୁଛୁ, ପଛରୁ ମୋ ସାଙ୍ଗ ଆସୁଛି, ରହ ରହ, ମୁଁ ତାକୁ ଡାକୁଛି। ବିଲୁଆ ଦେଖିଲା ଯେ ସତକୁ ସତ ପଛରୁ ସିଂହ ଆସୁଛି। ବିଲୁଆକୁ ଡର ଲାଗିଲା। ଜଗୁ ଜଗୁ, ମୋ ନାଁ କହିବୁନୁ, ନହେଲେ ସିଂହରାଜା ମତେ ମାରିଦେବେ। କହିଦେବି କହିଦେବି, କ'ଣ ତୁ ପରା ମତେ ଏବେ କହୁଥିଲୁ ଖାଇଦେବୁ ବୋଲି, ନେ ଖା। ଜଗୁ ଏମିତି ମିଛରେ ସିଂହକୁ ଡାକିବାର ଅଭିନୟ କଲା। ବିଲୁଆ ପ୍ରାଣ ବିକଳରେ ସେଠୁ ଦୌଡ଼ି ପଳେଇଲା। ଜଗୁ କାଉ ବହୁତ ଖୁସି ହୋଇଗଲା। ମୂର୍ଖ ବିଲୁଆକୁ ବୋକା ବନେଇ ଦେଲି। ଏମିତି ସେ ଦିନ କଟିଲା। ପରଦିନ ସକାଳ ହେଲା। ଜଗୁ କାଉ ପୂର୍ବ ପରି ସବୁ ପଶୁପକ୍ଷୀମାନଙ୍କୁ ହଇରାଣ କଲା ଏବଂ ସିଂହ ତାର ସାଙ୍ଗ ବୋଲି ତାଙ୍କୁ କହିଲା। ଧୀରେ ଧୀରେ ଜଙ୍ଗଲରେ ଏକଥା ବ୍ୟାପିଗଲା ଏବଂ ଜଗୁ କାଉକୁ ସମସ୍ତେ ଡରିବାକୁ ଲାଗିଲେ। ଏକଥା ସିଂହ ମଧ୍ୟ ଜାଣିପାରିଲା। ଏ ଜଙ୍ଗଲରେ ସମସ୍ତେ ମୂର୍ଖ ଏବଂ ବୋକା, ପୁଅ, ଏସବୁ ଭଲ କଥା ନୁହଁ। ଦିନକୁ ଦିନ ତୋର ଦୁଷ୍ଟାମି ବଢ଼ିବାରେ ଲାଗିଛି, ଭଲ ହବ ତୁ ସୁଧୁରି ଯା। ନାଇଁ ମା, ମୋର କିଛି ବି ହବନି, ତାପରେ ସମସ୍ତେ ତ ମତେ ଡରୁଛନ୍ତି, ମୋର କିଏ କ'ଣ କରିବ? ନାଇଁ, ମୋର ସେଥିପାଇଁ ଭୟ ନାହିଁ, ଯଦି କେବେ ତୋର ସିଂହ ସହ ଦେଖା ହୁଏ ସେ ତ ତତେ ମାରିଦବ। ମା, ତୁ କ'ଣ ଭାବୁଛୁ ମୁଁ ଏତେ ବୋକା ନା କ'ଣ? ମୁଁ ସିଂହକୁ ବୁଦ୍ଧି ଶିଖେଇ ଦେବି। ହଉ, ମୁଁ ଯାଉଛି ଜଙ୍ଗଲ ଆଡୁ ବୁଲି ଆସେ। ଜଗୁ ଗୋଟିଏ ଗଛ ଉପରେ ବସିଥାଏ। ହଠାତ୍ ତାର ସାଙ୍ଗ ନୀଳ ଆସି ପହଞ୍ଚିଲା। ଜଗୁ, ଚାରିଆଡ଼େ ତୋର ଚର୍ଚ୍ଚା, ସତରେ କ'ଣ ସିଂହ ତୋ ସାଙ୍ଗ? ହଁ ହଁ, ସେ ମୋ ସାଙ୍ଗ, ଆମେ ସବୁବେଳେ ଏକାଠି ବୁଲୁ, ଖାଉ, ଖେଳୁ, ସବୁ କରୁ। ମତେ ତୋ କଥା ବିଶ୍ୱାସ ହଉନି। ନା ନା, ଜମା ନୁହଁ। ହଠାତ୍ ନୀଳ ଦେଖିଲା ପଛରୁ ସିଂହ ଆସୁଛି।
अरे देख देख तो सांगो आसुची जा ता पाखकु जगु पछकु चाहिला अरे सतरे कोनो सिंह आसिलानी से त मते देखिले मारी देबो अरे जा जा बसिलु कोन पई हां हां जाउची हे प्रभु मते बंचाओ एहा परे जगु सिंह पाखकु गला किरे काउ छुआ तोर तो भारी साहस तू कोन जंगल रे समस्त को कहिछु मु तोर सांगो बोली अरे बापा रे मु एबे कोन करबी जगु टिके चिंता कला एवं कहिला हां हां मु काहे के कहिबी से बिलुआ कहिथिबो सेही त ए सब गहळी करिछि अच्छा तू सत कहउछु तू कोन मते लढै रे पारिबू सिंह एक कथा सुनी डरी गला एवं कहिला तो देह को बिजुली रो शक्ति आसीला केमिति थरे मु गच्छ ऊपर बसीतिली हटात भारी जोर रे बरसा हैला एवं गोटिए बिजुली आसी मु देह रे बसी गला बिजुली बाजीले तो ये मरि जिबा कथा ताले ये मरिनि माने ये सत कहूची मु एको पारिबिनी ये चाहिले मते बिजुली छड़ी मारी देबो भलो हबो मु या सह सांगो होई जिबी देख जेते बेले जंगल रे समस्त जानि छथि जे तू मोर सांगो बोली आमे सांगो होई गेले भलो हबो हां मो बुद्धि ता ठीक काम करिछि अरे सांगो आसो मो पिठी रे बसो आजि मु तुमको जंगल बुलेई नेबी हां हां चलो नीलो चढ़ई ए सबु देखि आश्चर्य होई गला जदि एही वीडियो टी आपन मानन को पसंद आसे छी तबे वीडियो टी को लाइक करंतु आ एमिते वीडियो आगो को देखिबा पाई हमर चैनल कृष्णा स्टोरी को सब्सक्राइब करंतु।